ହଜାର ବର୍ଷର ସହର କଟକର ପରିଚୟ ମା କଟକ ଚଣ୍ଡୀ। ରାଜ୍ୟର ପୁରୁଣା ରାଜଧାନୀ କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। କଳା ସଂସ୍କୃତିର ପ୍ରାଣକେନ୍ଦ୍ର ଐତିହାସିକ କଟକର ଅଧିଷ୍ଠାତ୍ରୀ ଦେବୀ ରୂପେ ମା କଟକ ଚଣ୍ଡୀ ଖୁବ୍ ପରିଚିତ, ଯାହାଙ୍କ ନାଁରେ ଚଣ୍ଡୀ ଛକ ରଖାଯାଇଛି। ହଜାର ବର୍ଷର ଏହି ସହରରେ ମା କଟକ ଚଣ୍ଡୀ ମନ୍ଦିରର ମଧ୍ୟ ଇତିହାସ ବି ସେତିକି ପୁରୁଣା। ମରହଟ୍ଟା ଶାସନ ଅମଳରେ କଟକ ଚଣ୍ଡୀଙ୍କ ବିଗ୍ରହ ବାରବଟୀ ଦୁର୍ଗ ପରିସରରେ ପୂଜା ପାଉଥିଲା। ହେଲେ କଳାପାହାଡ଼ ଆକ୍ରମଣ ସମୟରେ 1568 ଖ୍ରୀଷ୍ଟାବ୍ଦରେ ସେଠାରୁ ଦେବୀ ଅପସାରିତ ହୋଇଗଲେ, ଆଉ ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ କିଛି ଦୂରରେ ପୂଜା ପାଇଲେ। ତେ ପରବର୍ତ୍ତୀ କାଳରେ କନିକା ରାଜାଙ୍କ କର୍ତ୍ତୃତ୍ୱରେ ଏହି ସ୍ଥାନ ରହିଯାଇଥିଲା। କିଛିଦିନ ପରେ ଶେଖ୍ ବଜାର ଅଞ୍ଚଳର ଗୋପାଳ ପରିବାର ବାରବଟୀ ଦୁର୍ଗର ଏକ ପଥର ଗଦା ଉପରେ ବସିଥିଲେ, ଯାହାକି ଥରିବାକୁ ଲାଗିଲା। ତେବେ ସେହି ରାତିରେ ସ୍ୱୟଂ ଚଣ୍ଡୀ ତାଙ୍କ ସ୍ୱପ୍ନରେ ଆସିଲେ। ଏ ଜାଗାଟି ବଣ ଜଙ୍ଗଲ ହୋଇ ରହିଥିଲା, ଜଣେ ବିଧବା ମହିଳା ଏହାର ଯତ୍ନ ନେଉଥିଲେ। ସେହି ଦିନଠାରୁ କନିକା ରାଜା ସେଇଠି ମାଆଙ୍କ ମନ୍ଦିର ତିଆରି କରିଥିଲେ। ସେବେଠାରୁ ଏ ପର୍ଯ୍ୟନ୍ତ ମା ଏଠି ପୂଜା ପାଆନ୍ତି। ପୂଜକ ଦୟାନିଧି ପଣ୍ଡା ଆରମ୍ଭ କରିଥିବା ମା କଟକ ଚଣ୍ଡୀଙ୍କ ପୂଜା ବର୍ତ୍ତମାନ ତାଙ୍କର ବଂଶଜ କରିଆସୁଛନ୍ତି। ଲକ୍ଷ୍ମଣ ପଣ୍ଡାଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପୂଜା ପଦ୍ଧତି ଆରମ୍ଭ ହେଲା, ଇଏ ଆରମ୍ଭ ହେଇଛି ଦୟାନିଧି ପଣ୍ଡାଙ୍କଠାରୁ। ମାଆଙ୍କୁ ଉଠେଇବାରୁ ଶୋଇବା ପର୍ଯ୍ୟନ୍ତ ସବୁ ଜିନିଷ ନିଖୁଣ ଭାବରେ ସୁନ୍ଦର ଭାବରେ ଫିକ୍ସ କରାହେଇଛି, ମନ୍ତ୍ର ଦ୍ୱାରା ଶ୍ରଦ୍ଧା ଦ୍ୱାରା ସେ କରାହେଇଛି। ଏବଂ ଦୟାନିଧି ପଣ୍ଡାଙ୍କ ଯେଉଁ ଛଅ ପୁଅ ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ ଏବଂ ରତ୍ନାକର ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କରି ଆସୁଛନ୍ତି। ଏବଂ ସେଇ ଛଅ ବାପାଙ୍କର ଆମେ ହେଉଛୁ 14 ପୁଅ ଆଉ 14 ଝିଅ। ଆମେ ଯେତେବେଳେ ଯାହା ବି କରୁ, ଆମର ପ୍ରଥମ ପରିଚୟ ଯେ ଆମେ ମା କଟକ ଚଣ୍ଡୀଙ୍କ ସେବକ। ଦଶହରା ସମୟରେ ମା କଟକ ଚଣ୍ଡୀ 16 ବେଶରେ ପୂଜା ପାଆନ୍ତି। ପ୍ରତିଦିନ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଏ। ତେବେ ରାଜ୍ୟର ପ୍ରତ୍ୟେକ ଦେବୀ ପୀଠର ଉନ୍ନତିକରଣ ହେଉଥିବା ବେଳେ ହଜାର ବର୍ଷର ସହରର ଐତିହାସିକ ମା କଟକ ଚଣ୍ଡୀଙ୍କ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ିଥିଲା। ତେବେ 22 ବର୍ଷ ଧରି ଶାସନ କରିବା ପରେ ସରକାରଙ୍କ ଏବେ ନିଦ ଭାଙ୍ଗିଥିଲା। ମା କଟକ ଚଣ୍ଡୀଙ୍କ ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 70 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏହାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇତେ ସୁଦ୍ଧା ତାହା ଏବେ ମନ୍ଥର ଗତିରେ ଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାହି ମୁରବୀ। ଅନ୍ୟପଟେ ମା କଟକ ଚଣ୍ଡୀଙ୍କ ପୀଠର ଉନ୍ନତିକରଣକୁ ସମସ୍ତେ ସ୍ୱାଗତ କରୁଛନ୍ତି, ହେଲେ ଏହାର ପ୍ରଚାର ପ୍ରସାର ନିମନ୍ତେ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମାଙ୍କର ଯେଉଁ ମନ୍ଦିର ସେଇଟା ସେ କହୁଛନ୍ତି ଡିଜିଟାଲ ଷ୍ଟୋନ୍ରେ କରିବେ, ବଡ଼ ଆକାରରେ କରିବେ। ବଡ଼ ଆକାରରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯେତେ ଶୀଘ୍ର ପାରିବେ କରନ୍ତୁ। ଆଉ ଆପଣମାନେ ଯଦି କ'ଣ କରୁଛନ୍ତି ହେଇ ଦେଖନ୍ତୁ, କଲେକ୍ଟର କହିଲେ ବର୍ଷକ ଭିତରେ କରିବେ, ହେଲାନି। ମେୟର କହିଲେ ଆପଣ ଯୁଅନ୍ତୁ 3 ମାସ ଭିତରେ ସବୁ କାମ ଆରମ୍ଭ ହୋଇଯିବ, ହଉନି। ଆଉ ଇଚ୍ଛା ହେଉନି କହିବାକୁ କିଛି। ବହୁତ ଫାଇଦା ହେବ, ଦେଖନ୍ତୁ ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କଟକ ଚଣ୍ଡୀ ମନ୍ଦିର କେଉଁଠି। ମନ୍ଦିର ଯେତେବେଳେ ବଡ଼ ହେବ ପର୍ଯ୍ୟଟକମାନଙ୍କ ପାଇଁକି ବହୁତ ଉପକାର ହେବ, ସେମାନଙ୍କ ପାଇଁକି ବହୁତ ସୁବିଧା ହୋଇଯିବ, ଜାଣିବେ କଟକ ଚଣ୍ଡୀ ମନ୍ଦିର କେଉଁଠି। ବହୁତ ପ୍ରକାର ସେମାନେ ସୁବିଧାର ସୁଯୋଗ ପାଇବେ, ଲୋକମାନେ ବି ବହୁତ ଆସିବେ ଦର୍ଶନ କରିବେ, ବହୁତ ପ୍ରକାର ସୁବିଧା ସୁଯୋଗ ହେବ ସମସ୍ତଙ୍କୁ। କଟକ ଚଣ୍ଡୀଙ୍କ ପରି ମା ଗଡ଼ଚଣ୍ଡୀଙ୍କ ପାଇଁ ମଧ୍ୟ ରହିଛି କଟକର ପରିଚୟ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।